ଗତକାଲିର ପାଣିପାଗ ପୂର୍ବାନୁମାନ ଯେଉଁ ଦିଆଯାଇଥିଲା ସେହି ଅନୁସାରେ ଆଜି ରାଜ୍ୟର 30 ଯାକ ଜିଲ୍ଲାରେ ଆଜି ସକାଳ 8 ସୁଦ୍ଧା ବର୍ଷା ରେକର୍ଡ କରାଯାଇଛି। ସବୁଠୁ ଅଧିକ ବର୍ଷା ଆମେ କେନ୍ଦ୍ରାପଡ଼ା ଜିଲ୍ଲାରେ 168 ମିଲିମିଟର ହାରାହାରି ବର୍ଷା ପାଇଥିଲା ବେଳେ ସୁବର୍ଣ୍ଣପୁର ଜିଲ୍ଲାରେ 162.3 ମିଲିମିଟର ବର୍ଷା ପାଇଛୁ। ତାପରେ ଜଗତସିଂହପୁରରେ 146 ମିଲିମିଟର, ବୌଦ୍ଧରେ 133 ମିଲିମିଟର, କେଉଁଝରରେ 125 ମିଲିମିଟର, ମୟୂରଭଞ୍ଜରେ 122 ମିଲିମିଟର, ଭଦ୍ରକରେ 117 ମିଲିମିଟର ଏବଂ ଯାଜପୁରରେ 115 ମିଲିମିଟର ପାଇଥିବା ବେଳେ କଟକରେ 102 ମିଲିମିଟର ବର୍ଷା ରେକର୍ଡ କରାହୋଇଛି। 9 ଜିଲ୍ଲାରେ 100 ମିଲିମିଟରରୁ ଉର୍ଦ୍ଧ ବର୍ଷା ହୋଇଛି ଏବଂ ସର୍ବନିମ୍ନ ବର୍ଷା ଆମର ଯାହା ରେକର୍ଡ କରାହୋଇଛି ଗଜପତି ଜିଲ୍ଲାରେ 10.9 ମିଲିମିଟର ଏବଂ ମାଲକାନଗିରି ଜିଲ୍ଲାରେ ଆଭରେଜ 7.1 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତେଣୁ ଗତକାଲିର ବର୍ଷା ସାରା ରାଜ୍ୟରେ ସବୁ ଜିଲ୍ଲାରେ ହୋଇଛି। ବର୍ଷାର ଯେଉଁ ପରିମାଣ ଯଦି ଦେଖିବା 4 ବ୍ଲକରେ 200 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ସର୍ବାଧିକ କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇରେ 234 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବୌଦ୍ଧ ବ୍ଲକରେ 208.2 ମିଲିମିଟର, ଚମ୍ପୁଆରେ 210 ମିଲିମିଟର ଏବଂ ମୟୂରଭଞ୍ଜର ବାରିପଦାରେ 207 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିଭଳି ଏହି 4 ବ୍ଲକକୁ ଛାଡ଼ିଦେଲେ ଆହୁରି ରହିଲାଣି 92 ବ୍ଲକ। ଯେଉଁ 92 ବ୍ଲକରେ 100 ମିଲିମିଟରରୁ ଉର୍ଦ୍ଧ୍ୱ ବର୍ଷା ହୋଇଛି ଏବଂ ଆଉ 96 ବ୍ଲକରେ ରାଜ୍ୟରେ 50 ମିଲିମିଟରରୁ ଉର୍ଦ୍ଧ୍ୱ ବର୍ଷା ରେକର୍ଡ କରାହୋଇଛି। ଯଦି ଆପଣ ଦେଖିବେ 50 ମିଲିମିଟରରୁ ଉର୍ଦ୍ଧ୍ୱ 314 ବ୍ଲକ ଭିତରୁ 192 ବ୍ଲକରେ 50 ମିଲିମିଟରରୁ ଉର୍ଦ୍ଧ୍ୱ ବର୍ଷା ରେକର୍ଡ କରାଯାଇଛି। ବିଶେଷ ଭାବରେ ଆମେ 4-5 ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି, ଯେମିତି କେନ୍ଦ୍ରାପଡ଼ା, ଜଗତସିଂହପୁର, ସୁବର୍ଣ୍ଣପୁର, ବୌଦ୍ଧ, ମୟୂରଭଞ୍ଜ, କେଉଁଝର, ଭଦ୍ରକ, ଏହିସବୁ ଜିଲ୍ଲାରେ ଅତ୍ୟଧିକ ବର୍ଷା ହୋଇଛି। ଏହି ବର୍ଷା ଫଳରେ ତଳିଆ ଅଞ୍ଚଳରେ କିଛି ଜାଗାରେ କେନ୍ଦ୍ରାପଡ଼ା ସହରର 3 ୱାର୍ଡ଼ର କିଛି ଅଂଶରେ ୱାଟର୍ ଲଗିଂ ହୋଇଥିଲା ଏବଂ ତାକୁ ପମ୍ପ ମାଧ୍ୟମରେ ତାକୁ ଡିୱାଟରିଂ କରାଯାଉଛି। ଅନ୍ୟ ସେମିତି ବାରିପଦାର କିଛି ଅଞ୍ଚଳରେ ମଧ୍ୟ ୱାଟର୍ ଲଗିଂ ହୋଇଥିଲା, ଯେଉଁଠି ବି ଡିୱାଟରିଂ ଚାଲିଛି। ସ୍ଥିତି ବର୍ତ୍ତମାନ ସେଠି କଣ୍ଟ୍ରୋଲକୁ ଆସିଯାଇଛି ଏବଂ ପ୍ରତି ଜିଲ୍ଲାର କିଛି କିଛି ଅଞ୍ଚଳରେ ଲୋ ଲାଇନ୍ ଏରିଆରେ ପାଣି ଜମିବାର ଟେମ୍ପୋରାରିଲି ପାଣି ଜମିଥିଲା ଏବଂ କିଛି ଜାଗାରେ ଏବେ ବି ପାଣି ଜମିକି ଅଛି। ବହୁତ ଜାଗାରେ ଧାନ ଚାଷ, ଯେଉଁ ଚାଷ ଜମିରେ ପାଣି ରହିଛି। କିଛି ଜାଗାରେ ଯେମିତି ବୌଦ୍ଧ ଜିଲ୍ଲାର 2 ରାସ୍ତାରେ ଏବେ ବି ପାଣି ଚାଲୁଛି, ସେମିତି ଅନ୍ୟ ଜିଲ୍ଲାର ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ଅଞ୍ଚଳରେ ବି ସେମିତି ରିପୋର୍ଟ ଆସୁଛି। ସବୁ ଜିଲ୍ଲାର କିଛି କିଛି ଜାଗାରେ ତଳୁଆ ରାସ୍ତା, ତଳୁଆ କଲଭର୍ଟ ଉପରେ ପାଣି ଚାଲିବାର ଆମ ପାଖକୁ ସମ୍ବାଦ ଆସିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇନାହିଁ, କିନ୍ତୁ ଆଶା କରାଯାଉଛି କେନ୍ଦୁଝର ବୈତରଣୀ ନଦୀର ଉପରମୁଣ୍ଡରେ ଯେହେତୁ ପ୍ରବଳ ବର୍ଷା ହୋଇଛି ଏବଂ ତାର ତଳମୁଣ୍ଡରେ ବି ମଧ୍ୟ ବର୍ଷା ଭଲ ହୋଇଛି। ବର୍ତ୍ତମାନ ଆନନ୍ଦପୁର ପାଖରେ ତାହା ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଛି। 9 ସୁଦ୍ଧା ସେଠି 38.84 ମିଟର ଲେବୁଲ୍ରେ ଅଛି, ତା'ର ଡେଞ୍ଜର ଲେବୁଲ୍ ହେଉଛି 38.36 ଏବଂ ଆଖୁଆପଦା ପାଖରେ ଯଦିଓ ତାହା ବିପଦ ସଙ୍କେତ ତଳେ ବର୍ତ୍ତମାନ ଅଛି, ଆଶା କରାଯାଉଛି ଆଜି ସନ୍ଧ୍ୟା ଭିତରେ ତାହା ବିପଦ ସଙ୍କେତ ଉପରକୁ ଯିବ ଏବଂ ଆସନ୍ତାକାଲି ସକାଳ ବେଳକୁ ଯାଜପୁର ଜିଲ୍ଲା ଏବଂ ଭଦ୍ରକ ଜିଲ୍ଲାର ତଳିଆ ଅଞ୍ଚଳରେ ବୈତରଣୀ ନଦୀ ବନ୍ୟା ସୃଷ୍ଟି କରିପାରେ ତାକୁ ଆଖିରେ। ଏବଂ ଜଳକା ନଦୀ ତ ଆପଣମାନେ ଜାଣନ୍ତି, ଜଳକା ନଦୀ ସବୁବେଳେ ତା'ର ଡେଞ୍ଜର ସିଗ୍ନାଲ ଉପରେ ରହେ, ଆଜି ବି ବର୍ତ୍ତମାନ 6.49 ମିଟର ଅଛି, ରାଇଜିଂ ଟ୍ରେଣ୍ଡ ଦେଖାଉଛି, ତା'ର ବିପଦ ସଂଖ୍ୟା ତ 5.5 ମିଟର। ତେବେ
ଜଳକା ନଦୀରେ ଆମେ ଯାହା ଦେଖିଛୁ ସେଠି 7 ମିଟର ପର୍ଯ୍ୟନ୍ତ ଗଲେ ମଧ୍ୟ ସେମିତି ବିଶେଷ ଅସୁବିଧା ହୁଏ ନାହିଁ। କେବଳ ଲୋ ଲାଇନ୍ ଜମି ବା କୃଷି ଚାଷ ଜମି ସମର୍ଜ ହୋଇକି ରହେ। ତେବେ ଭଦ୍ରକ ଜିଲ୍ଲାପାଳ, ଯାଜପୁର ଜିଲ୍ଲାପାଳ, କେନ୍ଦ୍ରାପଡ଼ା ଜିଲ୍ଲାପାଳ, ଏଇ ତିନି କେନ୍ଦ୍ରାପଡ଼ାର ଜିଲ୍ଲାପାଳ, ଏଇ ତିନି ଜିଲ୍ଲାପାଳଙ୍କୁ ଅତ୍ୟଧିକ ସତର୍କ ରହିବା ପାଇଁ କୁହାଯାଇଛି ଏବଂ ତାଙ୍କର ବୈତରଣୀ ନଦୀ ଏବଂ ବୁଢ଼ାବଳଙ୍ଗ ନଦୀର କିଛି ଅଂଶରେ ମଧ୍ୟ ବର୍ଷାର ସମ୍ଭାବନା ହୋଇପାରେ। ତାକୁ ଆଖିରେ ରଖି ଆମେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏଇ ଚାରୋଟି ଜିଲ୍ଲାପାଳମାନଙ୍କୁ ଅତ୍ୟଧିକ ସତର୍କ ରହିବା ପାଇଁ କହିଛୁ ଏବଂ ଭଦ୍ରକକୁ ଗୋଟିଏ NDRF ୟୁନିଟ୍ ଏବଂ ଗୋଟିଏ OTRAF ୟୁନିଟ୍ ପଠାଯାଇଛି। ତା ସହିତ ଯାଜପୁର ଜିଲ୍ଲାକୁ ମଧ୍ୟ 2 ୟୁନିଟ୍ ଆମେ ପଠାଉଛୁ, OTRAF ଏବଂ NDRF ୟୁନିଟ୍। କେନ୍ଦ୍ରାପଡ଼ା ଜିଲ୍ଲାକୁ OTRAF ଗୋଟିଏ ୟୁନିଟ୍ ଆମେ ପଠାଉଛୁ। ଜଗତସିଂହପୁରରେ ତାଙ୍କ ପାଖରେ ଯେଉଁ OTRAF ୟୁନିଟ୍ଟି ଅଛନ୍ତି ସିଏ ମଧ୍ୟ ସଜାଗ ରହିବେ। ବାରିପଦରେ ଗୋଟିଏ OTRAF ୟୁନିଟ୍ ଅଛି ଯାହାକୁ ଆମେ ଏବଂ ବାଲେଶ୍ୱରରେ ଗୋଟିଏ NDRF ୟୁନିଟ୍ ଅଛି। ସେଇ ଏହି ୟୁନିଟ୍ ଗୁଡ଼ିକ ସହିତ ଜିଲ୍ଲାର ଫାୟାର ସର୍ଭିସ୍ ସବୁ ୟୁନିଟ୍ ଷ୍ଟେସନ୍ମାନେ ରେଡ଼ି ହୋଇକି ଅଛନ୍ତି। ଯଦି ଦରକାର ପଡ଼ିବ କେଉଁଠି ଉଦ୍ଧାର କରିବା ପାଇଁ ସେ ଉଦ୍ଧାର କାର୍ଯ୍ୟରେ ସେମାନଙ୍କୁ ନିୟୋଜିତ କରାଯାଇପାରିବ। ଜଗତସିଂହପୁର ଜିଲ୍ଲାରେ ହଂସୁଆ ଓ ପାଇକା ନଦୀ ଅଞ୍ଚଳରେ ଟିକିଏ ଜଳ ନିଷ୍କାସନ ଠିକ୍ ହୋଇପାରିନାହିଁ, ଯାହାଫଳରେ ସେଠି ଟିକିଏ ୱାଟର୍ ଲଗିଂ ରହିଛି। ଜଳ ସମ୍ପଦ ବିଭାଗର 2 ଯେଉଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଡ୍ରେନେଜ୍ ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଏଇ 2 ଏରିଆରେ ସେ ଆସୁଛି, ତେଣୁ ତାଙ୍କୁ 2 ଏବଂ EIC ସର୍ବୋଚ୍ଚ ଯନ୍ତ୍ରୀ ଜଳ ସମ୍ପଦ ବିଭାଗ ତାଙ୍କୁ ମୋ ସହିତ ମୁଁ ଆଲୋଚନା କରିଛି। ସେଠି ମଧ୍ୟ ସେମାନେ ସିନିୟର ଅଫିସର ପଠାଉଛନ୍ତି ଏବଂ ତାକୁ ଯଥାଶୀଘ୍ର ସେ ଯେଉଁ ଜଳ ନିଷ୍କାସନ ପାଇଁ ଯେଉଁ ଦଳ କାଢ଼ିବାର ଯେଉଁ ପ୍ରଚେଷ୍ଟା ତାକୁ ଟିକିଏ ତ୍ୱରାନ୍ୱିତ କରିବେ ଏବଂ ଯଥାଶୀଘ୍ର ତାକୁ ଡ୍ରେନେଜ୍ ଫ୍ଲୋକୁ ନର୍ମାଲ୍ କରିବା ପାଇଁ ଚେଷ୍ଟା କରିବେ। ଏହା ଭିତରେ ଗୋଟିଏ ସାରା ରାଜ୍ୟ ଭିତରେ ଗୋଟିଏ ଜିଲ୍ଲା ମୟୂରଭଞ୍ଜ ଜିଲ୍ଲାରୁ ଗୋଟିଏ ଦୁଃଖଦ ଖବର ଆସିଛି। ଆମର ଏଇଟା ହେଉଛି ବ୍ଲକ୍ଟା ହେଉଛି ଶୁକ୍ରୁଳି ବ୍ଲକ୍ର ଜାମୁଟି ପଞ୍ଚାୟତ ମହୁଲିଆଶୁଳି ଗାଁର ଜଣେ ବ୍ୟକ୍ତି ନନ୍ଦିନୀ ମୁଣ୍ଡା 62 ବୟସ, ତାଙ୍କର କାନ୍ଥ ପଡ଼ି ତାଙ୍କ ମୃତ୍ୟୁ ଘଟିଛି। ଏ ଦୁଃଖଦ ଘଟଣା ଗୋଟିଏ ଘଟିଛି, ଅନ୍ୟ କେଉଁଠି ସେମିତି କିଛି ଖବର ଆସିନାହିଁ। ଜିଲ୍ଲା ପ୍ରଶାସନ ସବୁଠି ସତର୍କ ଅଛନ୍ତି ଏବଂ ଯେଉଁଠି ବର୍ଷା ଛାଡ଼ିଲା ପରେ ଆସେସମେଣ୍ଟ ଯାହା କ୍ଷୟକ୍ଷତିର ଆସେସମେଣ୍ଟ କରିବା କଥା ସେମାନେ ପ୍ରମ୍ପ୍ଟଲି କରିବା ପାଇଁ ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆହୋଇଛି। ଆଜି ମଧ୍ୟ ଯେଉଁ ପାଣିପାଗର ଯେଉଁ ସତର୍କ ସୂଚନା ଅଛି ସେ ଅନୁସାରେ ଆଜି ବି ଆମର କିଛି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ସେହି ଜିଲ୍ଲାଗୁଡ଼ିକ ହେଲା ସମ୍ବଲପୁର, ସୋନପୁର, ଝାରସୁଗୁଡ଼ା, ବରଗଡ଼, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼ ଏବଂ ଦେଓଗଡ଼। ତା ସହିତ ଅରେଞ୍ଜ ୱାର୍ଣ୍ଣିଂ ଜିଲ୍ଲା ହେଉଛି ଅନୁଗୁଳ, ନୂଆପଡ଼ା, ନବରଙ୍ଗପୁର, କେଉଁଝର, ଢେଙ୍କାନାଳ, ମୟୂରଭଞ୍ଜ ଏବଂ କନ୍ଧମାଳ। ତେଣୁ ଏହି ଜିଲ୍ଲାଗୁଡ଼ିକରେ ମଧ୍ୟ ଆଜି ବର୍ଷା ଅଧିକ ହେବ, ତେଣୁ ସେଥିପାଇଁ ଜନସାଧାରଣମାନଙ୍କୁ ବି ଆମେ ଅନୁରୋଧ କରିବୁ ଟିକିଏ ସତର୍କ ରହିବେ। ଜିଲ୍ଲା ପ୍ରଶାସନକୁ ତ ଆମେ ସଜାଗ କରିକି ରଖିଛୁ, ତେଣୁ ୟାର ଇମ୍ପାକ୍ଟରେ ବୈତରଣୀ ଏବଂ ବୁଢ଼ାବଳଙ୍ଗକୁ ଛାଡ଼ିଦେଲେ ଆମେ ଏକ୍ସପେକ୍ଟ କରୁନୁ ଅନ୍ୟ କୌଣସି ମେଜର ନଦୀରେ ସେମିତି କିଛି ବନ୍ୟା ସମ୍ଭାବ୍ୟ ବନ୍ୟା ପରିସ୍ଥିତି ହେବା ଭଳିଆ। ତେବେ ବର୍ଷାର ପ୍ରକୃତ ପରିମାଣ ଜଣାପଡ଼ିଲା ପରେ ଯାହା ସ୍ଥିତି ହେବ ସେ ସମ୍ପର୍କରେ ଆମେ ଗଣମାଧ୍ୟମକୁ ଠିକ୍ ସମୟରେ ସୂଚନା ଦେବୁ ଏବଂ ତା ପାଇଁ ଯେଉଁ ଆମର ଅଛି ପ୍ରିପେୟାର୍ଡନେସ୍ ମେଜର ତାକୁ ପୁରା ଦମରେ ସେ ପ୍ରିପେୟାର୍ଡନେସ୍ ମେଜରକୁ ଲାଗୁ କରିବା ପାଇଁ ସବୁ ଜିଲ୍ଲା ପ୍ରଶାସନକୁ ଆମେ ନିର୍ଦ୍ଦେଶ ଦେଇଛୁ।